ଆସନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଟପିକ୍ର ଡିସ୍କସନ୍ କରିବା କି ଜେନେରାଲି ସମସ୍ତଙ୍କ ମନରେ ଇଏ ଗୋଟେ ଇଚ୍ଛା ଥାଏ କି ଆମେ ନୂଆ ବର୍ଷ ଦିନ ଗୋଟେ ବଢ଼ିଆ ପ୍ରକାର ଡିସିସନ୍ ନେବୁ, ଯେଉଁଟାକି ପୁରା ବର୍ଷ ଆମେ କଣ୍ଟିନ୍ୟୁ କରିବୁ, ଆମକୁ ଗୋଟେ ବଢ଼ିଆ ପେସ୍ ଦେବ, ଆମକୁ ଗୋଟେ ବଢ଼ିଆ ଷ୍ଟାର୍ଟିଂ ଦେବ, ତ ଯେଉଁଟାକି ପୁରା ବର୍ଷ କାମ କରିବା ପାଇଁ। ତ ବହୁତ ଲୋକଙ୍କ ମନରେ ବହୁତ ପ୍ରକାର କଥା ଥାଏ କି ନୂଆ ବର୍ଷର ରିଜଲ୍ୟୁସନ୍ ବା ଡ୍ରିମ୍ ବା ଶପଥ କ'ଣ ନେବା ଦରକାର, ଯେଉଁଟାକି ଠିକ୍ ଆଉ ଭୁଲ ହୋଇପାରିବ, ନିଶ୍ଚିତ ଆମେ ଚର୍ଚ୍ଚା କରିବା। ଆସନ୍ତୁ ଦେଖନ୍ତୁ, ଏଥିରେ ମୁଁ ବହୁତ ଛୋଟିଆ ଛୋଟିଆ ଜିନିଷ ଲେଖିବା ପାଇଁ ଚେଷ୍ଟା କରିଛି, କାରଣ ଆପଣଙ୍କୁ ରିଆଲିଟି ଜିନିଷ ଜଣାପଡ଼ୁ। କାହିଁକି ନା ଫାର୍ଷ୍ଟ ପଏଣ୍ଟ ଲେଖିଛି ମୁଁ ସ୍ମଲ୍ ଇନିସିଏଟିଭ୍, ଆମେ ବହୁତ ବଡ଼ କଥା ଭାବିଦେବା ବଟ୍ ଦୁଇ ଚାରି ଦିନ ଆମେ କରିଥିବା ବଟ୍ ତାପରେ ସେଇ ଜିନିଷଟା କ'ଣ ହୋଇଯାଏ, କମିଯାଏ। ହଁ, କାହିଁକି ନା ବହୁତ ବଡ଼ କଥା ଭାବିଦେଇଥିବା, ଆମେ ବି ପରିଶ୍ରମ ଦୁଇ ଚାରି ଦିନ କରିଦେବା, ଯଦି ବର୍ଷ ସାରା କରିହେଉଛି ଏଇଟା କିଛି ଖରାପ କଥା ନୁହେଁ, ଏଇଟା ବେଷ୍ଟ ଜିନିଷ, ବଟ୍ ଟୋଟାଲି କରିନଥିବା ଏକଦମ ବଡ଼ କଥା କରିବା ପାଇଁ ଟିକେ ଡିଫିକଲ୍ଟ ହୋଇଯାଏ। ତେଣୁ ଆମେ ଷ୍ଟାର୍ଟିଂରେ ଏଇଟା ଭାବିବା ଦରକାର କି ଛୋଟ ଇନିସିଏଟିଭ୍ ନେବା। ମନେକର ମୁଁ ଟୋଟାଲି ଏକ୍ସରସାଇଜ୍ କରୁନାହିଁ, ତ ମୁଁ ଭାବିବା ଦରକାର ନାହିଁ ସକାଳୁ ମୁଁ ଆଟ୍ଲିଷ୍ଟ 10-15 ମିନିଟ୍ କିମ୍ବା ଅଧଘଣ୍ଟେ ଦୌଡ଼ିବି। ତ ଆମେ ଏମିତି ସ୍ୱପ୍ନ କରିବା ଦରକାର ନୁହଁ କି ନାହିଁ ମୁଁ ପ୍ରତ୍ୟେକ ଦିନ 4 ଘଣ୍ଟା ଏକ୍ସରସାଇଜ୍ କରିବି, ତ ଏଇଟା ଟିକେ ଅଧିକା ହୋଇଯାଉ। ସେଇଥିପାଇଁ ଆମେ ଜାଣିବା ଦରକାର, ଦେଖନ୍ତୁ ଆମେ ଯଦି 10-20 ମିନିଟ୍ ଷ୍ଟାର୍ଟ କରିବା ସେଇଟା ମେ ବି ଅଧଘଣ୍ଟାରୁ ଘଣ୍ଟେ ହୋଇଯାଇପାରେ ଦରକାର ପଡ଼ିଲେ, ବଟ୍ ଯଦି ଷ୍ଟାର୍ଟିଂରେ ଆମେ ଭାବିଦେଇଥିବା ପୁରା 4 ଘଣ୍ଟା ଏକ୍ସରସାଇଜ୍ କରିବା ବଟ୍ କେଉଁଠି ନା କେଉଁଠି 10 ମିନିଟ୍ କିମ୍ବା ଅଧଘଣ୍ଟେ ଗଲେ ନିଜକୁ ହାରାସମେଣ୍ଟ ଲାଗିବ, ସେଥିପାଇଁ ପଛରେ ଆମେ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଯାଏ ବହୁତ ସମୟରେ। ତେଣୁ ଷ୍ଟାର୍ଟିଂରେ ଛୋଟ ଇନିସିଏଟିଭ୍ ନେବା ଦରକାର ଯେଉଁଟାକି କଣ୍ଟିନ୍ୟୁ ହୋଇପାରିବ। ଓକେ, ଆଉ କ'ଣ ନା ଏଭ୍ରି ଡେ କ୍ୟାନ୍ କଣ୍ଟିନ୍ୟୁ, ୟେସ୍, ଆମେ ଏମିତି ନେବା ଦରକାର ସ୍ୱପ୍ନଟା କିମ୍ବା ଶପଥଟା କି ସବୁଦିନ କଣ୍ଟିନ୍ୟୁ ହୋଇପାରିଥିବା ଦରକାର। ଓକେ, କାହିଁକିନା ଦେଖନ୍ତୁ ଆମେ ମନେକର ସ୍ମଲ୍ ଇନିସିଏଟିଭ୍ ନେବା, ସେଇଟା ପରେ ବଢ଼ିଯିବ, ଆପେ ଆପେ ବଢ଼ିଯିବ। ଓକେ, ଆମ ଭିତରେ ତା ଏଫିସିଏନ୍ସି ଆସିଯିବ। ଓକେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଜେନେରାଲି ଏ ପଏଣ୍ଟଟା ଅଛି, ଷ୍ଟଡି ଫର୍ ଦ ୟୁ ନୋ ଫର୍ ଦିସ୍ ଆୱାର୍ସ ଆର୍ ଏକ୍ସରସାଇଜ୍। ମନେକର ପିଲା ଜଣେ କିଏ ପାଠ ପଢୁ, ସେ ଭାବିବା ଦରକାର ନାଇଁ ମୁଁ ଏତେ ଘଣ୍ଟା ପଢ଼ୁଥିଲି 4 ଘଣ୍ଟା, ମୁଁ ଏବେଠୁ 5 ଘଣ୍ଟା କଣ୍ଟିନ୍ୟୁ ପଢ଼ିବି। ଓକେ, ସେଇଟା ଗୋଟେ ହେଇପାରେ, 5-6 ହେଇପାରେ। ମନେକର 4 ଘଣ୍ଟା ପଢ଼ୁଥିଲେ ମୁଁ କହିଲି 10 ଘଣ୍ଟା ପଢ଼ିବି, ତ ପୁରା ଅଧିକା ହେଇଯିବ। ତେଣୁ ସେଇଥିପାଇଁ ଆମେ ସ୍ମଲ୍ ସ୍ମଲ୍ ଇନିସିଏଟିଭ୍ ନେବା ଦରକାର। ଆଉ ଗୋଟେ ବଡ଼ ଜିନିଷ କ'ଣ, ଏକ୍ସରସାଇଜ୍ ନିଅନ୍ତି ସମସ୍ତେ ରିଜଲ୍ୟୁସନ୍ ନୂଆ ବର୍ଷରେ, ନିଶ୍ଚିତ ବହୁତ ଭଲ ଜିନିଷ ନେବା ବି ଦରକାର, ବଟ୍ ନୂଆ ବର୍ଷ ହଉ ପୁରୁଣା ବର୍ଷ ହଉ ବିଲକୁଲ କିଛି ଭାବନ୍ତୁ ନାହିଁ, ଷ୍ଟାର୍ଟ କରିଦିଅନ୍ତୁ। ଏକ୍ସରସାଇଜ୍ ଗୋଟେ ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ, ସେ ନୂଆ ବର୍ଷ ଦିନ ଯଦି ବି ନ ହେଇଛି ତା ପର ଦିନ ନହେଲେ ତା ପର ଦିନ 10-15 ଦିନ ଛାଡ଼ିକି କଲେ ବି କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକିନା ହେଲ୍ଥ ଇଜ୍ ୱେଲ୍ଥ, ହେଲା, ସ୍ୱାସ୍ଥ୍ୟ ସବୁବେଳେ ମଣିଷର ଭଲ ରହିବା ଦରକାର, ତା ପ୍ରତି ନିଶ୍ଚିତ ସଜାଗ ହୁଅନ୍ତୁ। ବଡ଼ ଲୋକ ପାଇଁ ଫର୍ ଆଡଲ୍ଟ ରହିଛି କି ଅଫିସ୍ ଟାଇମିଂ ଜେନେରାଲି ସମସ୍ତେ ଗୋଟେ ଲେଟ୍ରେ ପହଞ୍ଚିବା କି ଆମ ଭାରତର ଗୋଟେ ରହିଯାଇଛି କି ବଦଗୁଣ ରହିଯାଇଛି, ହେଲା, ତେଣୁ ଟାଇମ୍ରେ କେମିତି ପହଞ୍ଚିପାରେ। ଆଉ କ'ଣ, ଟାଇମ୍ ମ୍ୟାନେଜମେଣ୍ଟ, ପ୍ରତ୍ୟେକ ଟାଇମ୍ରେ କେଉଁ କାମ କରୁଥିଲି କିମ୍ବା ଟାଇମ୍ ମୁଁ ୱେଷ୍ଟ କରୁଥିଲି ଏପଟ ସେପଟ ଗପିକି ସାଙ୍ଗମାନଙ୍କ ସହିତ ଚା ପାନ ଦୋକାନ ଯାହା ବି କହିପାର, ଓକେ, ସେହିସବୁ ଜିନିଷକୁ ଆମେ ମ୍ୟାନେଜ୍ କରିବା ଦରକାର କି ନ୍ୟୁ ଇୟର୍ ରିଜଲ୍ୟୁସନ୍ରେ ଆମେ ରଖିବା ଦରକାର କି ଏସବୁ ଜିନିଷ ଟାଇମ୍ ୱେଷ୍ଟ କରା ନ ହଉ, ଠିକ୍ ଟାଇମ୍ ୟୁଜ୍ କରାଯାଉ। ହେଲ୍ଥ ଗୋଟେ ବଡ଼ ଜିନିଷ, ବଡ଼ ଲୋକଙ୍କର ଜେନେରାଲି ଖାଇବା ପିଇବା ଠିକ୍ ରଖନ୍ତିନି, ଯେଉଁଠି ଚାଓମିନ ବର୍ଗର ପାଇଲେ ଫାଷ୍ଟଫୁଡ଼୍ ପାଇଲେ ଖାଇଦେଲେ ଯେଉଁଟାକି ହେଲ୍ଥ ବ୍ଲଡ଼ ପ୍ରେସର ଏସବୁ ଜିନିଷରେ ପ୍ରବ୍ଲେମଟି କ୍ରିଏଟ୍ ଆସେ। ତେଣୁ ଡେଫିନେଟ୍ଲି ଆମେ ଗୋଟେ ଦିନ ସବୁ ଛାଡ଼ିପାରିବା ନାହିଁ, ଚେଷ୍ଟା କରିବା ଧୀରେ ଧୀରେ ଏସବୁ ଜିନିଷକୁ ଆଣିବା ପାଇଁ କଣ୍ଟ୍ରୋଲକୁ। ଇନକମ୍ ଗୋଟେ ପାର୍ଟ ଥାଏ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ରେ ସେଇଟା ହୁଏନି, ବଟ୍ ହଁ ଆପ୍ଟର ଗୋଟେ ବଡ଼ ଏଜ୍ ହେଲା ପରେ ଇନକମ୍ ସମସ୍ତଙ୍କର ଗୋଟେ ବଡ଼ ପାର୍ଟ ଥାଏ କି ଅଧିକା ଇନକମ୍ କରିବି କେମିତି, ସେଇଟା ଗୋଟେ ଥାଏ, ବଟ୍ ହଁ ଗୋଟେ ଦିନର କୋଟି 1,00,000 ଆସିଯିବନି, ଆମେ ଧୀରେ ଧୀରେ ଭାବିବା ଟଙ୍କେ ହେଲେ ବି କେମିତି ଆମେ ଅଧିକା ଇନକମ୍ କରିପାରିବା। ଡ୍ରିମ୍, ୟେସ୍, ଡ୍ରିମ୍ ବହୁତ ଲୋକଙ୍କର ବଡ଼ ବଡ଼ ଡ୍ରିମ୍ ଥାଏ କି ବିଲ୍ଡିଂ କରିବି, ଏସବୁ ଜିନିଷ ଇଏ କରିବି ସିଏ କରିବି, ଠିକ୍ ଅଛି ସେ ଜିନିଷ ହଉ, ବଟ୍ ଆମେ ଛୋଟ ଛୋଟ ଡ୍ରିମ୍ର ବି ଖୁସି ମନେଇବା ଦରକାର। ଛୋଟ ଛୋଟ ଡ୍ରିମ୍କୁ ଫାଷ୍ଟ ପାଇବା ଦରକାର କି ଏକଦମ ନୁହେଁ କି ରାତାରାତି ମୋତେ BMW ଦରକାର, ମର୍ସିଡ଼ିଜ୍ ଅଡି ଦରକାର କିମ୍ବା ବଡ଼ ବିଲ୍ଡିଂ ଦରକାର, ଏମିତି ହେଇପାରେନି, ଧୀରେ ଧୀରେ ହେବା ଦରକାର। ଇଫ୍ ନଟ୍ ଇନ୍ ଦ ଡେ ୱାନ୍, ଇନ୍ ଦ ନ୍ୟୁ ଇୟର୍ ଡେ କ୍ୟାନ୍ କଣ୍ଟିନ୍ୟୁ ଫ୍ରମ୍ ଦ ନେକ୍ସଟ୍। ବହୁତ ବଢ଼ିଆ ପଏଣ୍ଟ ବୁଝିବା କଥା ଏଇଟା, ଯଦି ନୂଆ ବର୍ଷ ଦିନ ଆମେ ଗୋଟେ କୌଣସି ରିଜଲ୍ୟୁସନ୍ ନେଇଛେ, ହେଇପାରିଲାନି, ଶୋଇଗଲେ, ସାଙ୍ଗମାନଙ୍କ ସହିତ ମସ୍ତି ହେଇଗଲା, ବଟ୍ ତା ମାନେ ନୁହେଁ ଯେ ସେଇଦିନ ନୂଆ ବର୍ଷ ସରିଗଲା, ବିଲକୁଲ ଏଇଟା ଭାବିବା ଭୁଲ, ତା ପରଦିନ ବି ଆମେ ସେ ଜିନିଷ କଣ୍ଟିନ୍ୟୁ କରିପାରିବା, କୌଣସି ଅସୁବିଧା ନାହିଁ। ଓକେ, ସେଇଦିନ ନହେଲା ନହେଲା, ତା ପରଦିନ ହେବ, ପୁରା ବର୍ଷ ପଡ଼ିଛି, ଓକେ, ବିଲକୁଲ ବିଲକୁଲ ଡିସହାର୍ଟେଡ୍ ହେବାର ନାହିଁ, ସେଇଦିନ ନ ହେଇଛି ତା ପରଦିନ ହେବ। ତେଣୁ ଛୋଟ ଛୋଟ ଆମେ ଇନିସିଏଟିଭ୍ରୁ ଷ୍ଟାର୍ଟ କରିବା, ବର୍ଷଯାକ ନିହାତି ଭାବରେ ବଢ଼ିଆ ସେ ଯିବ। ଓକେ, ତ ଏଥିସହିତ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ଓକେ, ଥ୍ୟାଙ୍କ ୟୁ।